ମୁଁ ଶିଶିର ରାଉତ, ମାନ୍ୟବର କୋରେଇ ବିଧାୟକଙ୍କ ବ୍ୟାସନଗର ପ୍ରତିନିଧି। ଦେଖନ୍ତୁ, ଖୁସି ତ ମୁଁ ନିଶ୍ଚିନ୍ତ ଭାବରେ ଅଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କୁ। ସିଏ ମୋ ଉପରେ ଯେଉଁ ଆଶା ଓ ବିଶ୍ୱାସ ରଖିକି ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆଉ ମୁଁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ତାଙ୍କ ବିଶ୍ୱାସକୁ ଅତୁଟ ରଖିବି, ଏଇ ଆଶା ଭରସା ମୋର ଅଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ବ୍ୟାସନଗର ମ୍ୟୁନିସିପାଲିଟି ପୂର୍ବରୁ ଅବସ୍ଥା ଏତେ ଭଲ ନଥିଲା, କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକଙ୍କୁ। ମାନ୍ୟବର ବିଧାୟକ ଆସିଲା ପରେ, ବିଧାୟକ ହେଲା ପରେ ବ୍ୟାସନଗରର କିଛି ଉନ୍ନତିମୂଳକ କାର୍ଯ୍ୟ ବହୁତ କିଛି ହେଲାଣି। ଆଗାମୀ ଦିନରେ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ ହେବ, ଯେଉଁଟାକି ମାନ୍ୟବର ବିଧାୟକ ସେଇଟା ତା'ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଆଉ ମୁଁ ବିଧାୟକଙ୍କ ପ୍ରତିନିଧି ହେବା ପରେ ମୁଁ ବି ଗତକାଲି ବିଧାୟକଙ୍କ ସହିତ କଥା ହେଇଛି। ଆମର କଥା ହେଇଛି, ପ୍ରତି ୱାର୍ଡ଼କୁ ଆମେ ଯିବୁ, କେଉଁଠି କ'ଣ ଆମର ସମସ୍ୟା ରହିଯାଇଛି ଆମେ ଗୋଟି ଗୋଟି ଦେଖିବୁ। ଯାହା ଆମ ଦ୍ୱାରା ସମ୍ଭବ ଆମେ ତାକୁ ନିଶ୍ଚିନ୍ତ ଭାବରେ ସମାଧାନ କରିବାକୁ ଆଗାମୀ ଦିନରେ ଚେଷ୍ଟା କରିବୁ। ଆଉ ଏଥିରେ ସହରବାସୀଙ୍କୁ ବି ଧନ୍ୟବାଦ ଦେବି। ସେମାନେ ଆଗାମୀ, ଆପଣମାନେ ଜାଣିଥିବେ, ଗତ ନିର୍ବାଚନରେ ସିଏ ମାନ୍ୟବର ବିଧାୟକଙ୍କୁ ଯେଉଁଭଳି ଆଶୀର୍ବାଦ କରିଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ ମାନ୍ୟବର ବିଧାୟକ ବହୁତ କିଛି ଯୋଜନା କରିବାକୁ ମନେ ମନେ ସ୍ଥିର କରିସାରିଛନ୍ତି। ସେ ଆଗାମୀ ଦିନରେ, ଖାଲି ସମୟ ଟିକେ ଲାଗିବ, ନିଶ୍ଚିନ୍ତ ଭାବରେ ସହରର ଉନ୍ନତି ହେବ। ମୁଁ ଶେଷରେ ମୋତେ ଯେଉଁ ଆଜି ଗୁରୁ ଦାୟିତ୍ୱ ମାନ୍ୟବର ବିଧାୟକ ଦେଇଛନ୍ତି, ମୁଁ ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଇବା ସହିତ ଯେଉଁ ଶୁଭେଚ୍ଛୁମାନେ ମୋତେ ମୁଁ ଏଥିରେ ନିଯୁକ୍ତ ହେଲା ପରେ ଯେଉଁମାନେ ମୋତେ ଶୁଭେଚ୍ଛା ଜଣାଇଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ସେମାନଙ୍କର ଆଶା ରଖୁଛି, ସେମାନଙ୍କର ଯେଉଁ ଆଶା ଭରସା ମୋ ଉପରେ ଅଛି, ମୁଁ ପୂରଣ କରିବାକୁ ଯଥା ଚେଷ୍ଟା କରିବି।